ସାଙ୍ଗମାନେ ନମସ୍କାର। ଦେଖନ୍ତୁ, ଆଜି ସକାଳୁ ଆମେ ବାହାରି ପଡ଼ିଲୁ ମାଉସୀ ଘରକୁ। ମାଉସୀ ଘରକୁ କାହିଁକି ଯାଉଛୁ ନା, କାହିଁକି ନା ଆମ ମାଉସୀ ପୁଅର ନିର୍ବନ୍ଧ ଅଛି। ମୁଁ, ନାନୀ, ବାପା, ମା, ମୋ ଦୁଇ ଝିଅ, ଆମେ ସମସ୍ତେ ବାହାରି ପଡ଼ିଥିଲୁ ଗାଁକୁ। ଏଇ ଦେଖନ୍ତୁ, ଏଇଠି ମୋ ମୁଁ ବାଇ ହାଇ କରୁଛି। ତାପରେ ଟିକେ ବାଟରେ ରହିଯାଇଥିଲୁ ନିଜ ପେଟ ପୂଜା କରିବା ପାଇଁ। ଟିକେ ଫ୍ରୁଟ୍ସ ଖାଇକି ଆମେ ବାହାରିବୁ ଗାଁକୁ। ଗାଁକୁ ଗଲା ବାଟରେ ସବୁ କେଉଁଠି ରହୁଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫଳ ଖାଇସାରିଲା ପରେ କିଛି ବାଟ ଗଲା ପରେ ଟିକେ ରହିଯାଇଥିଲୁ ଚାହା ପିଇବା ପାଇଁ। ଚାହା ଯଦି ନ ପିଇବୁ ଦିନ ସାରା, ସାଙ୍ଗମାନେ ବିଶ୍ୱାସ କରିବେନି, ମୁଣ୍ଡ ବଥା ଆରମ୍ଭ ହେଇଯିବ। ସେ ଯୋଗୁଁ ଏଠି ରହିକି ଟିକେ ଗରମ ଗରମ ଚାହା ପିଇ ଦେଇଥିଲୁ। ଆଉ ଏଠିର ଚାହା ଏତେ ଟେଷ୍ଟି, ଆପଣ ଯଦି ନୟାଗଡ଼ ପଟେ ଆସୁଥିବେ, ଏଠି ରହିକି ବି ପିଇପାରିବେ। ତ ତାପରେ ଚାହା ପିଇବା ପରେ ପଳେଇ ଆସିଥିଲା ଆମର ଚିପ୍ସ। ଚିପ୍ସ ସମସ୍ତେ ଗୋଟେ ଗୋଟେ ଧରିକି ଖାଇବାରେ ଲାଗି ପଡ଼ିଥିଲୁ, କାହିଁକିନା ସକାଳଟାରୁ ଏତେ ଭୋକ ହେଉଥିଲା ଆଉ କୁହନ୍ତୁ। ତ ଦେଖନ୍ତୁ, ବାହାରର କିଛି ରିଭ୍ୟୁ, କିଛିଟା ସିନେରୀ ଆପଣମାନଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ପାଖାପାଖି ଗାଁକୁ ହେଇଗଲୁ। ଗାଁକୁ ଗଲା ପରେ ସେଠି କ'ଣ କରୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ଏମିତି ହିଁ ଯୋଡ଼ି ହୋଇ ରହିଥାନ୍ତୁ। ବାଟରେ ଗଲାବେଳୁ ଗାଈ ପାସ୍ ହେବାର ଦେଖି ଗାଡ଼ିଟା ଟିକେ ସ୍ଲୋରେ ଚଲେଇଥିଲୁ। ତାପରେ କିଛି ସମୟ ଗଲା ପରେ ଗାଁ ଯେତେବେଳେ ପାଖେଇ ଗଲା, ତ ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ମାଙ୍କଡ଼। ସେମାନେ ସବୁ ଗାଡ଼ି ଦେଖିକି ଆମକୁ ଅଟକେଇକି ରଖିଦେଲେ, ଜମା ଛାଡ଼ିଲେନି। ଏତେ ମାଙ୍କଡ଼, ତାଙ୍କୁ ବି ଆଉ କ'ଣ କରିବୁ? ଯାହା ଆମ ପାଖରେ ଥିଲା, ବାଦାମଠୁ ଆରମ୍ଭ କରିକି ଲେସ୍, ଫଳମୂଳ ଯାହା ଥିଲା, ତାଙ୍କୁ ଆମେ ଦେଲୁ। ସେମାନେ ଖାଇବା ପିଇବା କରିକି ତା ଉପରେ ଆମେ ଧୀରେ ଧୀରେ ବାହାରିଲୁ ମାମୁଁ ମାଉସୀ ଘରକୁ। ତ ଅଳ୍ପ ବାଟ ରହିଲା। ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ ହେଇଛି। ଦେଖନ୍ତୁ, ଯାହା ବି ଥିଲା, ମଟର ଯାହା ବି ଥିଲା, ସବୁ ତାଙ୍କ ଉପରକୁ ଦେଲୁ। ଦେଲା ପରେ ସେମାନେ ଖାଇଲା ପରେ ଏଇଠି ପହଞ୍ଚୁ ପହଞ୍ଚୁ ଦେଖୁ ତ ମାଉସୀ ପୁଅ ପାଇଁ ସବୁ ମିଠା ଚାଲିଥିଲା ତା ଶ୍ୱଶୁର ଘରକୁ ଯିବା ପାଇଁ। ତାପରେ ସାଙ୍ଗମାନେ, ଏପଟେ ନୁହଁ, ଆଈ ଦେହ ବି ବହୁତ କଣ୍ଡିସନ୍ ସିରିୟସ୍ ଥାଏ। ସମସ୍ତଙ୍କ ମନରେ ଥାଏ କି କେମିତି ନିର୍ବନ୍ଧ କାମଟା ଭଲରେ ଭଲରେ ଶେଷ ହେଇଯାଉ, ତାପରେ ଯାଇକି ଆଈ ଦେହ ଯାହା ହେଉଛି। ତା କଣ୍ଡିସନ୍ ପୁରା ଲାଷ୍ଟ କଣ୍ଡିସନ୍ ଥିଲା। ସେ ଯୋଗୁଁ ଖାଲି ଆମେ ଭଗବାନଙ୍କୁ ସମସ୍ତଙ୍କ ମନରେ ଆସୁଥାଏ କେମିତି ନିର୍ବନ୍ଧଟା ସରିଯାଉ, ଯାହା ଅଘଟଣ ଘଟୁଛି ଘଟୁ। ତାପରେ ଏମିତି ଭାବି ଭାବି ସାଙ୍ଗମାନେ ପୁରା ନିର୍ବନ୍ଧଟା ବି ସରିଗଲା। ତାପରେ ଯାଇକି ଆଈର ଯାହା ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ଯାଇ ଦେଖିଲେ ଜାଣି। ତ ସାଙ୍ଗମାନେ, ଆସିକି ପହଞ୍ଚି ଯାଇଥିଲୁ ଆଉ ଖିଆପିଆ ମଧ୍ୟ ଚାଲିଥାଏ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି ମୋ ଭାଉଜକୁ, ନୂଆ ଭାଉଜକୁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଇଠି ଆସିକି ଅଛି ମୋ ନୂଆ ଭାଉଜ। କେତେ ସୁନ୍ଦର, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଆମେ ଏଇଠି ଖିଆପିଆ କରିକି ଘରକୁ ବାହାରି ଯିବୁ। ଘରକୁ ବାହାରିଲା ପରେ ସେଇଠି ଆଈର ଦେହ ଯେଉଁ କଣ୍ଡିସନ୍ ଖରାପ ଥିଲା, କ'ଣ ହେଲା କ'ଣ ନାହିଁ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆପଣମାନଙ୍କୁ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ତ ମୁଁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବେ ମୋ ନୂଆ ଭାଉଜକୁ। ଦେଖି କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଇଏ ହେଉଛି ମୋ ନୂଆ ଭାଉଜ। ଆକ୍ଚୁଆଲି ଇଏ ମୋଠୁ ସାନ ହେବ, ସେ ଭାଇ ମଧ୍ୟ ସାନ ହେବ, ଇଏ ବି ମୋଠୁ ସାନ। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ